ଆଉ ମୋ ସାଙ୍ଗମାନେ ଗୋଟେ ଗ୍ୟାଙ୍ଗ କରିକି ଆମେ NH ରେ ମହିଳାମାନଙ୍କଠୁ ଚେନ୍ ଛିଡ଼ା ସ୍ପିଡ଼ ବାଇକ୍ ସବୁ ୟୁଜ୍ କରୁ ସ୍ନାଚିଂ କରିବା ପାଇଁ, ଯେଉଁମାନେ ବାଇକ୍ରେ କିମ୍ବା ଚାଲି ଚାଲି ଯାଆନ୍ତି ମହିଳାମାନେ ଲୁଟ୍ କରୁଥିଲେ, ଲକ୍ଜୁରିୟସ୍ ଲାଇଫ୍ରେ ବଞ୍ଚୁଥିଲେ, ଦାମୀ ଗାଡ଼ି ଚଢ଼ି ଝାମ୍ପି ନେଉଥିଲେ ଟଙ୍କା ଓ ସୁନା। ଲୁଟ୍ ସୁନାକୁ ବନ୍ଧକ ରଖି ସେଇ ଟଙ୍କାରେ ଅୟସ ଆରାମ କରୁଥିଲେ ଲୁଟେରା। ଦାମୀ ହୋଟେଲରେ ରହୁଥିଲେ, ଦାମୀ ପୋଷାକ ଓ ଦାମୀ ଜୋତା ପିନ୍ଧି ରାଜକୀୟ ଜୀବନ ବଞ୍ଚୁଥିଲେ ଏ ଲୁଟେରା। 24 କେସ୍ରେ ସମ୍ପୃକ୍ତ ଥିବା ଏହି 5 ଜଣିଆ ହାଇୱେ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରୁ ଗଞ୍ଜାମ, ପୁରୀ, ଅନୁଗୁଳ ସବୁ ରାସ୍ତାରେ ଏମାନେ ପୁଲିସ ପାଇଁ ସୃଷ୍ଟି କରିଥିଲେ ଚ୍ୟାଲେଞ୍ଜ। ଗିରଫ ଅଭିଯୁକ୍ତମାନେ ହେଲେ ଅଜୟ ମହମ୍ମଦ, ଆୟୁଷ୍ମାନ ତ୍ରିପାଠୀ, ଦେବାଶିଷ ବାରିକ, ଶିବପ୍ରସାଦ ବାରିକ ଓ ରଜତ କୁମାର ନନ୍ଦ। ସେମାନଙ୍କଠାରୁ 40 ସୁନା ଚେନ୍, 2 ଲକ୍ଷ ଟଙ୍କା, KTM, ଡୋମିନାର ୟାମା R15, ପଲ୍ସର ସହ 5 ମୋବାଇଲ ଜବତ କରାଯାଇଛି। ମୁଁ ଆୟାଜ, ଦୀର୍ଘ 1 ବର୍ଷ ହେବ ମୁଁ ଆଉ ମୋ ସାଙ୍ଗମାନେ ଗୋଟେ ଗ୍ୟାଙ୍ଗ କରିକି ଆମେ NH ରେ ଆଉ ଭୁବନେଶ୍ୱର ଆଉ ଗଞ୍ଜାମ ଆଉ ଛତ୍ରପୁର ଆଉ କଟକ ଏଇଭଳିଆ NH ରେ ମହିଳାମାନଙ୍କଠୁ ଚେନ୍ ଛିଡ଼ାଉ। ଯିଏକି ଗାଡ଼ିରେ ଯାଆନ୍ତି ଆଉ ଚାଲି ଚାଲିକି ଯାଆନ୍ତି ତାଙ୍କଠୁ ଚେନ୍ ଛିଡ଼ାଉ। ଆଉ ଦୀର୍ଘ 1 ବର୍ଷ ହେବ ଆମେ ଚେନ୍ ଛିଡ଼ାଇକି ମୁଁ ନିଜେ ଦେଇକି ତାଙ୍କଠୁ ପଇସା ଆଣେ। ପଇସା ଆଣିକି ଆମର ଗୋଟେ ଗ୍ୟାଙ୍ଗ ଅଛି, ଦେବୁ, ରାଜା, ରଜତ, ମୁଁ ଆଉ ଆୟୁଷ୍ମାନ ତ୍ରିପାଠୀ, ତାଙ୍କ ଭିତରେ ମୁଁ ପଇସା ବାଣ୍ଟି ଦିଏ। ଆଉ ଆମେ ଏଇ ଜିନିଷ କରିବା ପାଇଁ, ଛିନ୍ତାଇ କରିବା ପାଇଁ ଆମେ ସ୍ପିଡ଼ ବାଇକ୍ ବ୍ୟବହାର କରୁ, ଯାହାକି ଡୋମିନର, KTM ଆଉ ପଲ୍ସର 220, ଡ୍ୟୁକ୍, ଏସବୁ ଯେଉଁ ଗାଡ଼ି ଆମେ ବ୍ୟବହାର କରୁ। ଆଉ ଗୋଟେ 2 କେସ୍ ହେଇଗଲା ପରେ ଆମେ ଗାଡ଼ି ଗୋଟେ ଗୋଟେ ଚେଞ୍ଜ କରିଦେଉ। ମୋ ନାଁ ହେଉଛି ଆୟୁଷ୍ମାନ ତ୍ରିପାଠୀ। ମୁଁ ଦୀର୍ଘ ବର୍ଷେ ଏବେ ଗୋଟେ ନୂଆ ଗ୍ୟାଙ୍ଗଟେ କରିଥିଲି, ଯେଉଁଥିରେ କି ଆୟାଜ, ରଜତ, ରାଜା, ଦେବୁ ଏମାନେ ସମସ୍ତେ ଅଛନ୍ତି। ଆମେ ସମସ୍ତେ ମିଶି ଭୁବନେଶ୍ୱର ଏବଂ ବହୁତ ସବୁ NH ମାନଙ୍କରେ ସ୍ପିଡ଼ ବାଇକ୍ ସବୁ ୟୁଜ୍ କରୁ ସ୍ନାଚିଂ କରିବା ପାଇଁ, ଯେଉଁମାନେ ବାଇକ୍ରେ କିମ୍ବା ଚାଲି ଚାଲି ଯାଆନ୍ତି ମହିଳାମାନେ, ସେସବୁ ଚେନ୍ ତାଙ୍କଠୁ ସ୍ନାଚିଂ କରୁ। ମୋର ଆଗରୁ ବି କେସ୍ ଅଛି, ମୁଁ ଆଗରୁ ବି 2-3 ଫରୱାର୍ଡ଼ ହେଇଛି ଏଇ ସ୍ନାଚିଂ କେସ୍ରେ। ସ୍ପିଡ଼ ବାଇକ୍ ସବୁ ୟୁଜ୍ କଲା ପରେ ସେଇଟା ଆମେ ବଦଳେଇ ଦେଉ ମଝିରେ ମଝିରେ ସମସ୍ତ ସ୍ପିଡ଼ ବାଇକ୍, ଯେମିତିକି KTM, ଡ୍ୟୁକ୍, 220, ଡୋମିନର ଏସବୁ ବାଇକ୍ ୟୁଜ୍ କରୁ।